ब्रजराजनगर निर्वाचन ताति मध्ये बढ़ुची। गतकाल ब्रजराजनगर उपनिर्वाचन पर जो प्रार्थी माने प्रार्थीपत्र दाखल करते तार प्रत्याहार शेष तारीख थी। तेरे वर्तमान सुधा रिपोर्ट अनुजाई 11 जन प्रार्थी प्रार्थीपत्र कायम रही। ब्रजराजनगर उपनिर्वाचन पर चूड़ांत प्रार्थी तालिका प्रकाश पाई। गतकाल प्रार्थीपत्र प्रत्याहार शेष दिन में तीन जन प्रार्थी प्रार्थीपत्र प्रत्याहर करनी। उपनिर्वाचन में मोट 11 जन प्रार्थी लड़ाई उपनिर्वाचन एवं मैदान मध्य देखा मिलूँ प्रचार जोरसोर। मैदान में रही प्रमुख प्रार्थी अच्छा बीजेडी अलका महांती, बीजेपी राधाराणी पंडा, कांग्रेस किशोर पटेल। ब्रजराजनगर उपनिर्वाचन ताति बढ़ुची। समस्त दल पक्षर स्टार प्रचारक तालिका प्रकाश पाइबा एवं प्रचार मैदान दुलकुची। समस्त दल पक्षर जोरदार प्रचार करने ब्लूप्रिंट प्रस्तुत करमुखी लड़ई होगा नहीं आशा करसंता मे 31 तारीख में ब्रजराजनगर उपनिर्वाचन मतदान होगा। जून 3 रे प्रकाश पाइब फलाफल। अधिक सूचना आलोचना सीधासलख जा प्रतिनिधि मलय। अच्छा मलय, जेतिकी ग्रीष्म साती ताति बाहरे ब्रजराजनगर रे राजनैतिक ताति मध्ये सेतिकी आउ फाइनली प्रार्थी पत्र चूड़ांत तालिका आसी जाइछि। मैदान रे एबे 11 जन प्रार्थी। देखो चूड़ांत प्रार्थी तालिका प्रकाश पाइला पर प्रचार को फोकस अच्छी ता माने नुह प्रार्थी तालिका प्रकाश पाइना जो प्रचार हो ना प्रचार होता कि वर्तमान टार्गेट हूँ फोकस प्रचार से वर्तमान किए किए प्रचार को ओल्लैबे बड़ मुंड मान जो मेजर चिन्ह मुह जोटा से मैंने किए ओल्लैबे आपको नहीं चर्चा आपको नहीं प्रतिजोगिता आपण विजु जनता दल जब देखिए कौटना कौट मुख्यमंत्री सबुठ बड़ चेहरा से मुख्यमंत्री ओल्लैबे केवे ओल्लैबे ये कथा को नहीं चर्चा से कथा दल तरफ स्पष्ट कराए ना कि प्राक सूचना प्राय मिली मुख्यमंत्री प्रचार करुंट तेणु से कथा कला आउ गोटे पार्टी भारतीय जनता पार्टी कथा से कह कथा जहाँ लिस्ट आसी कैंपेन लिस्ट आपर 40 जनिया स्टार प्रचारक तालिका सब बेले मुझे आग्रह कही जो मान ना थाए समस्त प्रचार को ओल्लैबे से कथा नुहे कि जो चेहरा को ओल्लैवाक चाहती से कि प्रभाव अच्छी आपंकर जो केन्द्रमंत्री कथा कहतु किसी आपंकर न्यासनाल सिस्टम जो सब केन्द्रीय नेता कथा कहतु किंबापर प्रभावशा नेता कथ कहतु से चेहरा से ना अच्छी से प्रभावशा चेहरा कहे अत्युक्ति हम ना कि किए ओल्लौंटा देखा बाकी रहा। एपटे कंग्रेस कथा कहतु कंग्रेस छत्तीसगढ़ मुख्यमंत्री ना अच्छी प्रचार पर जब प्रकृत सी आसती निश्चित प्रभावी हम ता सहित ओडिशार मुख्य चेहरा सुरेश राउतराय जी के अति लोकप्रिय नेता लोकंकर अति निजर अति लोकप्रिय सी ओल्लैबार कार्यक्रम अच्छी सहित अन्न्य नेता ओल्लैबार कार्यक्रम अच्छी तेणु कौटना कौट बर्तन स्टार वार हम आपर जो मुख्य चेहरा जो मैंने लोकों पाखे जहाँ भैल्यू अच्छी से मित्र लड़े हम से ओल्लैबे कि निश्चित भाव एक सत्य आप पूर्व इतिहास को देखिए से कौटना कौट नवीन बाबू ओल्लैवाटा सबुठ अधिक गुरुत्व रखुच्छी जी मुख्यमंत्री ओल्लौंटे निश्चित प्रभावी हम बीजेडी पर ये गोटे पार्टी गला। द्वितीय कथा आपंकर वर्तमान हूँ जी आज देखिए राजनैतिक अनुशीलन करेंगे कि पॉलिटिकल स्टेटमेंट देखिए कौटना कौट आज सब दल लग पड़ी बीजेडी कहवा कथा अश्विनी पात्र बीजेडी विधायक कहते आपण देश कौन देश बाहर भी नेता आणतु मान भारतीय जनता पार्टी कहते ओवरअल कहते देश बाहर भी क्या आणतु ता सत्वे विजु जनता दल विजय लाभ कर ये बीजेडी लोकों सांगे अच्छी बीजेडी लोकों भरोसा कहीं लोक जिते दुख समय खोजुं हिं देखा पाँच लोक जिते क्या विपद समय खोजुं कि नजर में पाँच से विजु जनता दल कार्यकर्ता ना कर्मी से मैंने आउ का भरोसा करें ना बीजेडी कहवा कथा अन्य मैंने जो देखा दौंस केवल निर्वाचन समय देखा दौंस जिते खोजिले से कहीं पाना से लोक भरोसा करेंगे ना कथा बीजेडी स्पष्ट करपटे कंग्रेस कहवा कथा सुरेश राउतराय कहते किशोर पटेल हूँ समर्थ सक्षम प्रभावशा नेता चिन्हा चेहरा से जो अर्थटा बाधक साजुला जहाँ सुरेश राउत कहवा कथा से अर्थ बाधक साजिब ना किशोर पटेल हूँ समर्थ नेता मान आर्थिक स्तर में मजबूत से जितना संभावना रही एक स्पष्ट कर सुरेश राउतराय सेपटे बीजेपी सामान आशा पोषण कर राधाराणी पंडा से विधायिका थे बीजेपी भारतीय जनता पार्टी
ପାର୍ଟିର ଏବଂ 2019ରେ ପରାଜୟ ବରଣ କରିଥିଲେ ସେଥିପାଇଁ ତାଙ୍କର ପଲ୍ଲା ଭାରୀ ରହିବ ଲୋକ ଯେଉଁ ମିଷ୍ଟେକ୍ଟି କରିଥିଲେ ଯାହା ତାଙ୍କର କହିବା କଥା ଏଥର କହିବେନି ସେ କଥା ମିଶେଇ ମିଷ୍ଟେକ୍ କରିବେ ନାହିଁ ଏଭଳି ରାଧାରାଣୀ ପଣ୍ଡାଙ୍କୁ ପସନ୍ଦ କରିବେ ଏବଂ ମୋଦିଙ୍କର ଯେଉଁ ଆପଣଙ୍କର ତାଙ୍କର କହିବା କଥା ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶମୂଳକ କାମ ଅଛି ସେ ବିକାଶ ପ୍ରକ୍ରିୟାରେ ଆପଣଙ୍କର ବ୍ରଜରାଜନଗରକୁ ଯୋଡ଼ିବେ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିବେ ବୋଲି ବିଜେପିର କହିବା କଥା ଏସବୁ ନିଜ ନିଜର ଆକଳନ କିନ୍ତୁ ଯେତେବେଳେ ଆପଣଙ୍କର ପ୍ରଚାର ହେବ ସେହି ସମୟର ମାହୋଲଟା କ'ଣ ହେଉଛି ତା ଉପରେ ନଜର ବି ରହିବା ଦରକାର ଅଛି ଏପଟେ ସେ ପ୍ରଚାର ପରେ ଯେଉଁ ଭୋଟିଂ କାଷ୍ଟ ହେବ ଆପଣଙ୍କର ଯେଉଁ ମତଦାନ ହେବ ସେ ମତଦାନ ବେଳେ ଲୋକଙ୍କର ମନ କ'ଣ କାରଣ ଆପଣ ପୁରା ପ୍ରଚାର କଲେ ଲୋକଙ୍କୁ ବୁଝେଇଲେ ବି କିନ୍ତୁ ଲୋକ କ'ଣ ବୁଝିଲେ ଏବଂ ଭୋଟ୍ କ'ଣ ଦେଲେ ସେଇଟା ମେଜର କଥା ଯଦି ଭୋଟ୍ରେ ସବୁ କଥା କନଭର୍ଟ ହୁଏ ତାହେଲେ ମେ ବି କିଛି ଗୋଟେ ଅଲଗା ପ୍ରକାର ହେଇପାରେ କିନ୍ତୁ ଆପଣ ଯଦି ଦେଖିବେ ବାଇ ଇଲେକ୍ସନର ଇତିହାସକୁ ଦେଖିବେ କିଛି ଦିନର କେଉଁଠି ନା କେଉଁଠି ବିଜେଡି ପଲ୍ଲା ଭାରି ରହେ ଏକଥା ସତ୍ୟ ଏବଂ ଏଥର ମଧ୍ୟ ସେ ଆକଳନ ପ୍ରାୟ ସେମାନେ କରୁଛନ୍ତି କିନ୍ତୁ ଅଲଗା ପଲିଟିକାଲ ପାର୍ଟି ବିଜେପି କୁହନ୍ତୁ କଂଗ୍ରେସ କୁହନ୍ତୁ ବିରୋଧୀମାନେ ମଧ୍ୟ ନଛଡ଼ବନ୍ଦା କିନ୍ତୁ ଭଲ ଫାଇଟ୍ ଏଥର ଯାହା ଲାଗୁଛି ଗୋଟେ ତ୍ରିମୁଖୀ ଫାଇଟ୍ ହେଇପାରେ କିନ୍ତୁ ଆପଣ ଆଗରୁ ଯଦି ଦେଖିବେ କେଉଁଠି ନା କେଉଁଠି ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ମ୍ୟାକ୍ସିମମ୍ ଜାଗାରେ ହେଉଛି ଏ ଜାଗାରେ କିନ୍ତୁ ତ୍ରିମୁଖୀ ଗୋଟେ ଆଶା କରାଯାଉଛି ତେଣୁ ଆମେ ଅପେକ୍ଷା କରିବା କ'ଣ ହେଉଛି କିନ୍ତୁ ଯେଉଁ ମେଜର ଚେହେରା ଯେଉଁମାନେ ସବୁ ମାନେ ଫ୍ରଣ୍ଟଲାଇନ୍ ଚେହେରା ସବୁ ପଲିଟିକାଲ ପାର୍ଟିର ସେମାନେ ଏଥର ମଇଦାନକୁ ଓହ୍ଲାଉଛନ୍ତି ପ୍ରଚାର ପାଇଁ 24 ନିର୍ବାଚନ ଅଛି ସିନା କୁହାଯାଉଛି କିନ୍ତୁ ବିଜେପି ଆଉ ବିଜେଡିର ଯଦି ଷ୍ଟାର ପ୍ରଚାରକ ତାଲିକା ଦେଖିବା ତେବେ ଷ୍ଟ୍ରଙ୍ଗ ଲାଗୁଛନ୍ତି କଂଗ୍ରେସ କେଉଁଠି ନା କେଉଁଠି ଟିକେ ସବୁଥର ପରି ଏଥର ବି ପଛୁଆ ଦେଖନ୍ତୁ ଷ୍ଟାର ପ୍ରଚାରକ ମୁଁ ଅଲରେଡି କହିସାରିଛି ଷ୍ଟାର ପ୍ରଚାରକ ତାଲିକାରେ ବିଶେଷ କିଛି ନଥାଏ ଆପଣଙ୍କର ସେ ତାଲିକା 40 ଜଣିଆ ଦିଆଯାଏ ଓହ୍ଲେଇଲା ବେଳକୁ 5 ଜଣ ତା ଭିତରୁ ଓହ୍ଲେଇ ନଥାନ୍ତି କି 10 ଜଣ ଓହ୍ଲେଇ ନଥାନ୍ତି ତେଣୁ ତାହା ବିଶେଷ କିଛି ମାନେ ରଖେ ନା ଏବଂ ଆଉ ଗୋଟେ କଥା ଯେଉଁ କହିଲେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା କଂଗ୍ରେସର ବହୁତ ପ୍ରଭାବଶାଳୀ ନେତା ବି ଅଛନ୍ତି ବର୍ତ୍ତମାନ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀମାନେ ବର୍ତ୍ତମାନ ଅଛି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ତାଙ୍କର ନାଁ ଅଛି ସେ ତ ସବୁଠୁ ବଡ଼ ଚେହେରା ତେଣୁ ଅସୁବିଧା କିଛି ନାହିଁ ସୁରେଶ ରାଉତରାୟ ଅଛନ୍ତି ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି ଆପଣଙ୍କର ତାଙ୍କର ସାଂସଦ ସପ୍ତଗିରି ଉଲ୍ଲାକା ତାଙ୍କର ନାଁ ବି ଅଛି ବହୁତ ଲୋକଙ୍କର ନାଁ ଅଛି ସେମାନେ ପ୍ରଭାବୀ ବର୍ତ୍ତମାନ ଅବଶ୍ୟ ଦଳର ସ୍ଥିତି ଖରାପ ଅଛି ଦଳ ସେଇଭଳିଆ ବାତାବରଣ ନିଜ ସପକ୍ଷରେ ତିଆରି କରିପାରୁନାହିଁ ସେଇଟା ଭିନ୍ନ କଥା କିନ୍ତୁ ଯେ ସେଠି ଦୁର୍ବଳ ନେତା ସବୁ ଓହ୍ଲାଉଛନ୍ତି ଏକଥା କହିବା ଭୁଲ ହୋଇଯିବ ତେଣୁ ଏ ଯେଉଁ 40 ଜଣିଆ ତାଲିକା ସବୁ ଦିଆଯାଇଛି ସେମାନଙ୍କର ପ୍ରକୃତ ସମସ୍ତେ ଓହ୍ଲାନ୍ତି କି ସେମାନଙ୍କ ଭିତରୁ ବହୁତ କମ୍ ଓହ୍ଲାନ୍ତି ତେଣୁ ଦେଖିବାର କଥା ପ୍ରଚାରକୁ କିଏ ଓହ୍ଲାଉଛନ୍ତି ତାଙ୍କର ପ୍ରଭାବ କ'ଣ ରହୁଛି ସେମାନେ କିଭଳିଆ ଢଙ୍ଗରେ ଲୋକଙ୍କୁ ବୁଝାଉଛନ୍ତି ବ୍ରଜରାଜନଗରବାସୀ ତାଙ୍କ କଥାକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କଲା ପରେ କେମିତି ତାକୁ ଭୋଟ୍ରେ କନଭର୍ଟ କରୁଛନ୍ତି ଏ ସବୁଯାକ ବହୁତ ବଡ଼ ପ୍ରକ୍ରିୟା ଖାଲି ସାଧା କହିଦେଲେ ହେବ ନାହିଁ ବଡ଼ ମାନେ ବ୍ୟାକ୍ ଟୁ ବ୍ୟାକ୍ ଗୋଟା ଅଛି ବା ଥାକ ଥାକିଆ ବ୍ୟବସ୍ଥା ଏସବୁକୁ ଅତିକ୍ରମ କଲା ପରେ ଯାଇ ବିଜୟ ଲାଭ କରିବା ସମ୍ଭବ ହେବ ସାଧାରେ ବିଜୟଟା ଏତେ ସମ୍ଭବ ନୁହେଁ ଦ୍ୟାଠୁ ଆପଣଙ୍କର ବିଜୁ ଜନତା ଦଳ ସେ ଯେଉଁ ଷ୍ଟାଇଲରେ ତାଙ୍କର କାମ ତାକୁ ପ୍ରତିହତ କରିବା ବହୁତ କଷ୍ଟ ଖାଲି ଆପଣ ଭୁବନେଶ୍ୱର ବସିକିରି ଅଙ୍କ କଷିଦେଲେ ହେବ ନାହିଁ ଗ୍ରାସରୁଟ୍ରେ ଝାଳ ବୁହାଇ ପରିଶ୍ରମ କରିକି ତାକୁ ସଫଳ ରୂପାୟନ କରିବା ଏଇଟା ବହୁତ କଷ୍ଟ ଯାହାକି ବିଜେଡି କରେ ଏଥର କ'ଣ ହେଉଛି ଦେଖିବ ନିଶ୍ଚୟ ମଳୟ ଆଉ ଗୋଟେ କଥା ବିଜେପି ଆଉ ବିଜେଡି ଉଭୟଥିରେ ମହିଳା ପ୍ରାର୍ଥୀ ଅଛନ୍ତି କିନ୍ତୁ ବିଜେଡିରେ ବାଳମାଳ ମହିଳା ମନ୍ତ୍ରୀମାନେ ବି ଯାଇକି ବାଳମାଳ ମହିଳା ନେତ୍ରୀମାନେ ବି ଯାଇକି ହେଉଛି ପ୍ରଚାର କରୁଛନ୍ତି ଯେଉଁଟାକି ବିଜେପିରେ ଟିକେ କମ୍ ଦେଖାଯାଉଛି ଦେଖନ୍ତୁ ସେ କିଏ ପ୍ରଚାର କଲେ ଯେ ଖାଲି ଭୋଟ୍ ଗୁଡ଼ା ହେଇଯିବ ସେଇଟା ବି କିଛି ଗୋଟେ ପ୍ରସଙ୍ଗ ନୁହେଁ କିନ୍ତୁ ଏକଥା ସତ୍ୟ ଆପଣ ଯେଉଁ କଥା କହିଲେ ବିଜୁ ଜନତା ଦଳ କୋଉଠି ନା କୋଉଠି ମହିଳାମାନଙ୍କୁ ବିଭିନ୍ନ ପାର୍ଟିରେ ଗୁରୁତ୍ୱ ଦେଇକରି ତାଙ୍କୁ ବିଭିନ୍ନ ପଦପଦବୀରେ ବସେଇକରି ଟିକେଟ୍ ମଧ୍ୟ ମହିଳା ଗୋଷ୍ଠୀଙ୍କୁ ଅଧିକା ଦେଇକରି ସେମାନେ ଗୋଟେ ମାନେ ବାତାବରଣଟା କ୍ରିଏଟ୍ କରିଛନ୍ତି ଯେ ମହିଳାଙ୍କ ପାଇଁ ବିଜେଡି ବୋଲି ଗୋଟେ ବାତାବରଣ କ୍ରିଏଟ୍ ହେଇଛି କେଉଁଠି ନା କେଉଁଠି ଲୋକଙ୍କୁ ଧରିଛି ଏବଂ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଟା ଅଛି ଏବଂ ସେମାନେ ଗୋଟେ ମେଜର ଭୋଟ୍ ବ୍ୟାଙ୍କ ହିସାବରେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ଏଇଟା ସତ୍ୟ କିନ୍ତୁ ଆପଣ ଯେ ଖାଲି ମହିଳା ଓହ୍ଲେଇଲେ ଭୋଟ୍ ହେଇଯିବ ସେ କଥା ନୁହେଁ ଏବଂ ଆପଣ ଯେଉଁ କଥା କହିଲେ ବିଜେଡ଼ିର ମହିଳା ଓହ୍ଲେଇବେ ବିଜେଡ଼ିର ହିଁ ସମସ୍ତେ ଓହ୍ଲେଇଛନ୍ତି ଯଦି ବିଜେପି କଂଗ୍ରେସ ପ୍ରତିହତ କରିବେ ତାହେଲେ ତାଙ୍କର ବହୁତ ଫୋର୍ସ ଲଗାଇବାକୁ ପଡ଼ିବ ବହୁତ କଷ୍ଟ କରିବାକୁ ପଡ଼ିବ ଖାଲି ଭୁବନେଶ୍ୱରରେ ବସିକିରି ଗପ କହିଲେ ହେବ ନାହିଁ ସମସ୍ତଙ୍କୁ ଲଢ଼େଇ କରିବାକୁ ପଡ଼ିବ ଏବଂ ବିଜେଡି ଯେଉଁ ଷ୍ଟାଇଲରେ କାମ କରୁଛି ଆପଣ ତାଙ୍କୁ କାଟିବା ପାଇଁ ହେଲେ କିଛି ଆଇଦର ବିକଳ୍ପ ନହେଲେ ନାହିଁ ସେହି ତାଙ୍କ ସିଷ୍ଟମ ଅନୁସାରେ ତାଙ୍କୁ କାଟିବାକୁ ପଡ଼ିବ ସେଥିପାଇଁ ବହୁତ ପରିଶ୍ରମ ସେମିତି କାହିଁକି ଆମେ ଦେଖିବା ଭିତରେ ଯାହା ଆମ ଖବର ଆସୁଛି ଯାହା ସେଠୁ ଭିଜୁଆଲ୍ସ ଆସୁଛି ସେଇ ଢଙ୍ଗର ପରିଶ୍ରମ ମାନେ ସମପରିମାଣର ପରିଶ୍ରମଟା କାହିଁ ବିରୋଧୀଙ୍କ ପକ୍ଷରୁ ଆମେ ଦେଖିବାକୁ ପାଉନାହୁଁ କିନ୍ତୁ ଭୋଟ୍ଟା ମଧ୍ୟ ସେହି ଅଙ୍କରେ ସବୁବେଳେ ହୁଏ ନାହିଁ ଭୋଟ୍ଟା ଆପଣଙ୍କର ମୁଭମେଣ୍ଟରେ ପରିବର୍ତ୍ତନ ହୁଏ ଆମେ ସବୁବେଳେ ଅପେକ୍ଷା କରିବା କିନ୍ତୁ ଏଇଟା ସତ ସବୁବେଳେ ବାରମ୍ବାର କହୁଛି ବିଜେଡି ପଲ୍ଲା କୋଉଠି ନା କୋଉଠି ଭାରି ରହୁଛି ଏବଂ ଏଇଥର କ'ଣ ହେଉଛି ତାକୁ ଅପେକ୍ଷା ଆମେ କରିବା ନିଶ୍ଚୟ ବିଜେପି ଆଉ କଂଗ୍ରେସ ଯେତେ ପ୍ରଚାର କଲେ ବି ବିଜେଡିର ଯଦି ଯିଏ ଅଛନ୍ତି ମୁଖିଆ ନବୀନ ପଟ୍ଟନାୟକ ଯଦି ପ୍ରଚାର ମୈଦାନରେ ଥରେ ବୁଲି ଆସିବେ ତାହେଲେ ସବୁ ଦଳର ଖେଳ ଖତମ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ